ନମସ୍କାର ପିଲାମାନେ, ତମେମାନେ ସବୁ ଭଲ ଅଛ ତ? ତମ ମନ ଖୁସି ଅଛି ତ? ଏହି ପାଠ ପଢ଼ିବାରେ କାହାର କୌଣସି ଅସୁବିଧା ହେବ ନାହିଁ ତ? ହଉ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଶରୀରର ବାହ୍ୟ ଅଙ୍ଗ ବିଷୟରେ ଜାଣିବା। ଆଚ୍ଛା ପିଲାମାନେ, ତମର ସୁବିଧା ପାଇଁ ମୁଁ ଏ ଚିତ୍ରଟିକୁ ତିଆରି କରିଛି। ତମେ ଦେଖିପାରୁଛ, ଏଟା କାହାର ଚିତ୍ର? ଇଏ ହେଉଛି ମନୁଷ୍ୟ ଶରୀରର ଚିତ୍ର। ମନୁଷ୍ୟ ଶରୀରରେ ଦୁଇ ପ୍ରକାର ଅଙ୍ଗ ଥାଏ। ଗୋଟିଏ ହେଲା ବାହ୍ୟ ଅଙ୍ଗ, ଗୋଟିଏ ହେଲା ଆଭ୍ୟନ୍ତରୀଣ ଅଙ୍ଗ। ଯେଉଁ ଅଙ୍ଗ ଗୁଡ଼ିକୁ ଆମେ ଦେଖିପାରୁଛେ, ସେଗୁଡ଼ିକ ହେଉଛି ବାହ୍ୟ ଅଙ୍ଗ ଏବଂ ଯେଉଁଗୁଡ଼ିକ ଆମ ଶରୀର ଭିତରେ ଅଛି ବା ଆମେ ତାକୁ ଦେଖିପାରୁନେ, ସେଗୁଡ଼ିକ ହେଉଛି ଆଭ୍ୟନ୍ତରୀଣ ଅଙ୍ଗ। ଆଜି ମୁଁ ତୁମକୁ ବାହ୍ୟ ଅଙ୍ଗ ସମ୍ବନ୍ଧରେ ଧାରଣା ଦେବି। ଚିତ୍ରଟିକୁ ଦେଖୁଛ? ଏଇ ଯେଉଁ ପିଲାର ଚିତ୍ରଟିକୁ ତୁମେ ଦେଖୁଛ, ଉପରେ କ'ଣ ଅଛି? ଉପରେ ଅଛି, ଚିତ୍ରର ଉପରେ ରହୁଛି ମୁଣ୍ଡ। ମୁଣ୍ଡର ଉପରେ କ'ଣ ଅଛି? କେଶ। ତା ତଳକୁ କ'ଣ ଅଛି? ଏଠି ହେଉଛି ଆଖି। ତା ତଳକୁ କ'ଣ ଅଛି? ଇଏ ହେଉଛି ନାକ। ଏଇ ଚିତ୍ର, ଏଟା ହେଉଛି କାନ। ଇଏ ହେଉଛି ପାଟି। ଏଟା ହେଉଛି ବେକ ଏବଂ ଏଠି ହେଉଛି ଛାତି। ଏଟା ହେଉଛି ହାତ। ଇଏ ହେଉଛି ପେଟ। ଏଗୁଡ଼ିକ ହେଉଛି ଆଙ୍ଗୁଠି। ଏଠି ହେଉଛି ଗୋଡ଼। ଏଟା ହେଉଛି ପାଦ। ଏଇ ଯେଉଁ ସବୁ ଅଙ୍ଗ ଗୁଡ଼ିକ ଦେଖିଲ, ଏହା ହେଉଛି ମନୁଷ୍ୟ ଶରୀରର ବାହ୍ୟ ଅଙ୍ଗ ବା ବାହାରର ଅଙ୍ଗ। ଆଚ୍ଛା ପିଲା, ଆମେ ସିନା ବାହାର ଅଙ୍ଗ ଗୁଡ଼ିକୁ ଦେଖିଲେ, ପୁଣି ଏହାର କିଛି କାମ ଅଛି କି ନାହିଁ କହିଲ ଅଙ୍ଗ ଗୁଡ଼ିକର? ତେଣୁ ଏଇ ଅଙ୍ଗ ଗୁଡ଼ିକର କାର୍ଯ୍ୟ କ'ଣ, କେଉଁ ଅଙ୍ଗର କେଉଁ କାର୍ଯ୍ୟ, ସେଗୁଡ଼ିକ ସମ୍ବନ୍ଧରେ ଆମେମାନେ ମଧ୍ୟ ଜାଣିବା। ମୁଣ୍ଡ। ମୁଣ୍ଡର ଉପର ଭାଗରେ କ'ଣ ଅଛି? ଏଗୁଡ଼ିକ ହେଉଛି ମୁଣ୍ଡର କେଶ। କେଶର କାମ କ'ଣ ହେଲା କହିଲ ପିଲେ? କେଶର କାମ ହେଲା, ସେ ଆମକୁ ଖରା ବର୍ଷାରୁ ରକ୍ଷା କରିବ। ବୁଝିପାରିଲ? ତାପରେ ଏଠି କ'ଣ? ଆଖି। ଆଖିର କାମ କ'ଣ? ତମେ ଯେଉଁ ସବୁ ବାହାରର ଯେତେ ଜିନିଷ ଦେଖିପାରୁଛ, କେଉଁଠି ତମେ କେଉଁ ଚିତ୍ର ଦେଖୁଛ, କେଉଁ ଗଛଲତା ଦେଖୁଛ, କେଉଁ ପଶୁପକ୍ଷୀଙ୍କୁ ଦେଖୁଛ, ତେଣୁ କାହା ଦ୍ୱାରା ଆମେ ଦେଖିପାରୁଛେ? ସେଗୁଡ଼ିକ ଆମେ ଆଖି ଦ୍ୱାରା ଦେଖିପାରୁଛେ। ଆଖିର କାମ କ'ଣ ତାହେଲେ? ଆଖି ଆମକୁ ଦେଖିବାରେ ସାହାଯ୍ୟ କରୁଛି। ପିଲେ, ତା ପଛକୁ ଏଠି କ'ଣ? କାନ। କାନର କାମ କ'ଣ ଜାଣିପାରୁଛ? କାନର କାମ କ'ଣ? ଦେଖ, ଖଣ୍ଡେ ବାଟରେ ବସ୍ ଯାଉଛି, ତମେ ତାର ଶବ୍ଦଟାକୁ ଶୁଣୁଛ। ମୁଁ ତମକୁ କଥା କହୁଛି, ତମେ ତାର ଶବ୍ଦଟାକୁ ଶୁଣୁଛ। ତମ ମା ତମକୁ ଡାକିଲେ, ତମେ ତାର ଶବ୍ଦଟାକୁ ଶୁଣୁଛ। ପିଲା କହିଲ, କାହା ଦ୍ୱାରା ଆମେ ଏ ଶବ୍ଦ ଗୁଡ଼ା ଶୁଣିପାରୁଛେ? ଏଇ ଶବ୍ଦ ଗୁଡ଼ିକ ଆମେ କାନ ସାହାଯ୍ୟରେ ଶୁଣିପାରୁଛେ। କାନ। ତେଣୁ କାନର କାମ କ'ଣ ହେଲା ନା, ସିଏ ଆମକୁ ଶୁଣିବାରେ ସାହାଯ୍ୟ କରୁଛି। ପିଲେ, ଏଇଠି କ'ଣ? ନାକ। ନାକର କାମ କ'ଣ ପିଲେ କହିଲ? ନାକର ହେଉଛି ଗନ୍ଧ ବାରିବାରେ ସେ ଆମକୁ ସାହାଯ୍ୟ କରୁଛି। କେଉଁଠି ମାଂସ ତରକାରୀ ହେଉଛି କି କେଉଁଠି କୌଣସି ଗୋଟେ ଜୀବ ପଚିକିରି ମରିକିରି ପଚିକିରି ପଡ଼ିଛି, ତାର ଯେଉଁ ଦୁର୍ଗନ୍ଧ, କି କେଉଁଠି ମାଂସ ତରକାରୀ ହେଲା ତାର ଯେଉଁ ଭଲ ବାସ୍ନା, କି କେଉଁଠି ଗୋଟେ ସୁନ୍ଦର ଫୁଲ ଫୁଟୁଛି ତାର ମଧୁର ବାସ୍ନା, ସେଗୁଡ଼ିକ ଆମେ କାହା ଦ୍ୱାରା ଜାଣୁଛେ? ସେଇ ଗନ୍ଧ ଗୁଡ଼ିକ ଆମେ ନାକ ଦ୍ୱାରା ଜାଣୁଛେ। ତେଣୁ ନାକର କାମ ହେଲା, ସେ ଆମକୁ ଗନ୍ଧ ବାରିବାରେ ସାହାଯ୍ୟ କରେ। ପିଲା, ନାକର କାମ କ'ଣ ଖାଲି ଗନ୍ଧ ବାରେ? ଆଉ କ'ଣ କାମ ଅଛି କହିଲ ନାକରେ? ନାକର ଆଉ ଗୋଟିଏ ମୁଖ୍ୟ କାମ ହେଲା, ସେ ଆମକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରୁଛି। ଯଦି ଆମେ ଶ୍ୱାସକ୍ରିୟା କରି ନପାରିବା, ତାହେଲେ କ'ଣ ହେବ ନା, ଆମେ ମରିଯିବା। ତେଣୁ କାହା ଦ୍ୱାରା ଆମେ ଶ୍ୱାସକ୍ରିୟା କରୁଛେ? ନାକ ଦ୍ୱାରା ଆମେ ଶ୍ୱାସକ୍ରିୟା କରୁଛେ। ନାକର କାମ ହେଲା, ସେ ପବନ ନେବା ଆଣିବାରେ ମଧ୍ୟ ସାହାଯ୍ୟ କରୁଛି। ଏଠି କାହାର? ଏଠି କ'ଣ? ପାଟି। ପାଟି ଦ୍ୱାରା ତମେ କ'ଣ କରୁଛ? କିଏ କହିପାରିବ ପାଟି ଦ୍ୱାରା କ'ଣ କରୁଛ? ପାଟିର କାମ ହେଲା, ସେ ଆମକୁ ଖାଇବାରେ ସାହାଯ୍ୟ କରୁଛି ଏବଂ କଥା କହିବାରେ ମଧ୍ୟ ସାହାଯ୍ୟ କରୁଛି। ପାଟି ଭିତରେ ଯେଉଁ ଜିଭ ଅଛି ଏବଂ ଦାନ୍ତ ଅଛି, ତାର ମଧ୍ୟ କାର୍ଯ୍ୟ ରହିଛି। ଜିଭର କାମ ହେଲା, ସେ ସ୍ୱାଦ ବାରିପାରେ ଏବଂ ଖାଦ୍ୟ ଗୁଡ଼ିକୁ ମଧ୍ୟ ଚାକୁଳେଇବାରେ ସାହାଯ୍ୟ କରେ। ପାଟି ଭିତରେ ଯେଉଁ ଦାନ୍ତ ଅଛି, ତାର କାମ କ'ଣ ହେଲା? ଦାନ୍ତର କାମ, ସେ ଖାଦ୍ୟକୁ ଚୋବେଇବ ଏବଂ ଖାଦ୍ୟକୁ କାଟିବାରେ ସାହାଯ୍ୟ କରିବ। ପିଲା, ଇଏ ଗଲା ପାଟି। ଏଇଟା କ'ଣ? ଇଏ ହେଲା ବେକ। ହେଲା, ବେକ କ'ଣ କରୁଛି? ବେକ ଆମର ସିଧା ହେଇକିରି ଆମ ମୁଣ୍ଡକୁ, ସେ ବେକ ତାଙ୍କର ଦେହ ଭିତରେ ଯେଉଁ ହାଡ଼ ରହିଛି, ସେ ଆମକୁ ବେକ ଆମକୁ ସିଧା ହେଇକି ରହିବାରେ ସାହାଯ୍ୟ କରୁଛି। ପିଲେ, ୟାର ଏଠି କ'ଣ ଦେଖୁଛ ତମେ? ଏଟା ହେଲା ଛାତି। ଛାତି ଭିତରେ ମଧ୍ୟ ଆମର ଗୁଡ଼ିଏ ଆଭ୍ୟନ୍ତରୀଣ ଅଙ୍ଗ ରହିଛି। ଛାତି ଭିତରେ ଯେଉଁ ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଯନ୍ତ୍ର ସବୁ ରହିଛି। ସିଏ ମଧ୍ୟ ଆମର ବିଭିନ୍ନ କାମରେ ସାହାଯ୍ୟ କରୁଛି। ଏଟା ହେଲା ହାତ। ହାତର କାମ କ'ଣ ପିଲେ? ହାତ ବିଭିନ୍ନ ପ୍ରକାର ଓଜନିଆ ଜିନିଷକୁ ଟେକି ପାରୁଛି, ହାଲକା ଜିନିଷକୁ ମଧ୍ୟ ଟେକି ପାରୁଛି। ଆଉ ହାତରେ ଆମେ କ'ଣ କରୁଛେ? ବିଭିନ୍ନ ପ୍ରକାର କାମ କରୁଛେ। ଖାଉଛେ କେଉଁଥିରେ? ହାତରେ। ଲେଖୁଛେ କେଉଁଥିରେ? ହାତରେ। ତେଣୁ ହାତର କାମ ହେଲା, ସେ ବିଭିନ୍ନ ପ୍ରକାର ଜିନିଷ ଟେକି ଧରେ ଏବଂ ଖାଇବାରେ ସାହାଯ୍ୟ କରେ ଏବଂ ଲେଖିବାରେ ମଧ୍ୟ ସାହାଯ୍ୟ କରେ। ପିଲେ, ଏଠି କ'ଣ? ଏଠି ହେଉଛି ପେଟ। ପିଲେ, ପେଟଟାକୁ ସିନା ଆମେ ଦେଖୁଛେ, ସେ କିଛି କରୁନି, କିନ୍ତୁ ଏଥିରେ କ'ଣ ହେଉଛି? ଏଥିରେ ଖୁବ୍ ମୁଖ୍ୟ କାମ ହେଉଛି ପେଟ ଭିତରେ। ମାନେ ପେଟ ଭିତରେ ଯେଉଁ ସବୁ ରହିଛି, ଯନ୍ତ୍ର ନଳୀ ଫଳି ସବୁ ଆମର ରହିଛି, ସେ ଆମକୁ ଖାଦ୍ୟ ହଜମ କରାଉଛି ଏବଂ ମଣିଷ ବଞ୍ଚିବାରେ ମଧ୍ୟ ପେଟ ବେଶୀ ସାହାଯ୍ୟ କରୁଛି। ତା ଭିତରେ ଯେଉଁ ଅଙ୍ଗ ଗୁଡ଼ିକ ସବୁ ରହିଛି, ଆମେ ଦେଖିପାରୁନେ, ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ ସବୁ ରହିଛି ପେଟ ଭିତରେ, ସେଗୁଡ଼ିକ ଆମକୁ ବେଶୀ ବଞ୍ଚିବାରେ ସାହାଯ୍ୟ କରୁଛି। ଏଗୁଡ଼ିକ ହେଲା ହାତର ଆଙ୍ଗୁଠି। ଆଙ୍ଗୁଠି ଗୁଡ଼ିକ କ'ଣ କରୁଛି? ଯଦି ଆଙ୍ଗୁଠି ନଥାନ୍ତା, ତାହେଲେ ଆମେ କ'ଣ ଲେଖିପାରନ୍ତେ? ନାଇଁ। ଆମେ କ'ଣ କିଛି ଗୋଟେ ଜିନିଷ ଟେକି ପାରନ୍ତେ? ନାଇଁ। ତାହେଲେ ଆଙ୍ଗୁଠି ମଧ୍ୟ ଆମକୁ ବିଭିନ୍ନ ପ୍ରକାର ଜିନିଷ ଟେକିବାରେ କି ଲେଖିବାରେ କି ସବୁଥିରେ ସାହାଯ୍ୟ କରୁଛି। ପିଲେ, ଏଟା କ'ଣ? ଏଟା ହେଲା ଗୋଡ଼। ଗୋଡ଼ର କାମ କ'ଣ ହେଲା? ଏବଂ ଗୋଡ଼ ଏବଂ ପାଦ ଇଏ ଆମର ଯେଉଁ ମିଶିକିରି ଅଛନ୍ତି, ଇଏ ଆମ ୟା ଦ୍ୱାରା ଆମେ କ'ଣ କରୁଛେ? ଚାଲିପାରୁଛେ। କାହା ଦ୍ୱାରା ଚାଲିପାରୁଛେ? ନା, ଏ ପାଦ ଏବଂ ଗୋଡ଼ ସାହାଯ୍ୟରେ ଆମେ ଚାଲୁଛେ। ଆଉ କ'ଣ କରୁଛେ? ନା, ତା ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାର ଯାନବାହନ ଚଳେଇ ପାରୁଛେ। ସାଇକେଲ ହେଲା, ମୋଟର ସାଇକେଲ ହେଲା କି ବିଭିନ୍ନ ପ୍ରକାର ଯେଉଁ ଆମେ ପେଡାଲିଂ କରିକି ଚାଲୁଛେ, ହେରା ସବୁ କାହା ସାହାଯ୍ୟରେ ହେଉଛି? ଗୋଡ଼ ସାହାଯ୍ୟରେ ଆମେ ସେଗୁଡ଼ିକ କାମ, ସେଇ କାମ ଗୁଡ଼ିକ ଆମର ଗୋଡ଼ ସାହାଯ୍ୟରେ ହେଉଛି। ବୁଝିପାରୁଛ? ତେଣୁ ଆମେ ଏ ଯେଉଁ ବାହ୍ୟ ଅଙ୍ଗ ଗୁଡ଼ିକ ଆମର ସବୁ ରହିଛି, ଏଗୁଡ଼ିକର ସବୁ ମୁଖ୍ୟ କାମ ହେଉଛି ଏବଂ ବାହ୍ୟ ଅଙ୍ଗ ସାହାଯ୍ୟରେ ଆମେ ଶରୀରର ବିଭିନ୍ନ କାମ ବିଷୟରେ କାମ କରିପାରୁଛେ।